ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ତିଆରି କରୁଛି ଏକ ଦେଶୀ ସ୍ୱାଦିଷ୍ଟ ଚିକେନ୍ କରି, ଯେଉଁଟାକି ଘରେ ସାଧାରଣ ସାମଗ୍ରୀରେ ଆପଣମାନେ ଏହି ରେସିପି ବନେଇ ପାରିବେ। ମାତ୍ର 20 ମିନିଟ୍ରେ ଏତେ ସ୍ୱାଦିଷ୍ଟ ଚିକେନ୍ କରି ବନି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ମୁଁ ଚିକେନ୍ରେ ଲୁଣ, ହଳଦୀ, ତେଲ ଆଉ ଲେମ୍ବୁ ଚିପୁଡ଼ିକି ତାକୁ ଭଲସେ ଗୋଳେଇକି କିଛି ସମୟ ରଖିଦେବି। ଆପଣମାନେ ବହୁତ ଟାଇପ୍ର ଚିକେନ୍ କରି ଘରେ କରୁଥିବେ, ବଟ୍ ଏହି ପ୍ରୋସେସ୍ରେ ଗୋଟେ ଥର ଦେଖନ୍ତୁ, କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଏଇ ପ୍ରୋସେସ୍ରେ କରନ୍ତୁ। କେମିତି ଲାଗୁଛି ଆପଣ କମେଣ୍ଟରେ ଜଣାନ୍ତୁ। ଏଠି ମୁଁ ଆଳୁ ନେଇଯାଇଛି, ଆଳୁକୁ କାଟିଦେବି। ଆଳୁକୁ କାଟିକି ତାକୁ କଡ଼େଇରେ ଟିକେ ଭାଜିଦେବି। ଆଳୁଟା ବ୍ରାଉନ୍ ହେବା ପର୍ଯ୍ୟନ୍ତ ସେଥିରେ ଟିକେ ଲୁଣ, ହଳଦୀ ବି ପକାଇଦେବା ଆଳୁରେ। ବାସ୍, ଆଳୁଟା ଏମିତି ଭାଜିଦେବା ଲୁଣ ହଳଦୀ ଦେଇକି। ଏଠି ଆଳୁ ଭଜା ରେଡ଼ି ହେଇଯାଇଛି, ତାକୁ କାଢ଼ିଦେବା ଗୋଟେ ଜାଗାକୁ। ସେଇ କଡ଼େଇରେ ଚିକେନକୁ ନେଇକି ଭାଜିଦେବା ଆମେ। ଚିକେନଟା ଆଗରୁ ଆମେ ଭାଜି ଦେଉ, କାହିଁକି ନା ଚିକେନର ଯେଉଁ ପାଣିରେ ତରକାରୀ ଚିକେନଟା ସିଝେ, ଭଜା ହେଲା ବେଳେ ସେଇ ପାଣିରେ ଚିକେନଟା ଅଧା ସିଝିଯିବ। ତାପରେ ତରକାରୀରେ ଆମେ ସେ ଚିକେନଟା ପକାଇଲେ ଏଇଟା ଜଲ୍ଦି ହେଇଯିବ ତରକାରୀଟା, ତ ସମୟ ବି ବଞ୍ଚିଯିବ ଆଉ ଜଲ୍ଦି ବି ରେଡ଼ି ହେଇଯିବ ତରକାରୀ। ଦେଖନ୍ତୁ, ଏଠି ଚିକେନ୍ ଭଜା ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଏଠି ମସଲା ଗୁଡ଼ିକ ଦେଖି ଦିଅନ୍ତୁ କ'ଣ କ'ଣ ନେଇଛି ମୁଁ। ତେଲରେ ଫାଷ୍ଟ ଗୋଟା ମସଲା ପକାଇବା, ଯେଉଁଗୁଡ଼ାକି ଡାଲଚିନି, ବଡ଼ ଅଳେଇଚ, ଜିରା, ଶୁଖିଲା ଲଙ୍କା, ତେଜପତ୍ର। ତାକୁ ଟିକେ ଭାଜିଦେବା ଭଲସେ। ତାପରେ କଟା ପିଆଜ ନେଇଯିବା। ଆମର ଚିକେନ୍ ହିସାବରେ ପିଆଜ ଯେତିକି କାଟିଥିବା ତାକୁ ନେଇଯିବା। ପିଆଜକୁ ଟିକେ ଭାଜିଦେବା ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏଠି ପିଆଜ ଟିକେ ବ୍ରାଉନ୍ ହେଇଯାଇଛି। ତାପରେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିବା ସେଇଟା ପକାଇଦେବା। ଏଇଠି ଦେଖନ୍ତୁ, କାଜୁ ଆଉ ଚାରୁମଗଜର ବଟା ଟିକେ ନେଇଛି, ଯେଉଁଟାକି ଗ୍ରେଭିଟାକୁ ବହୁତ ଟେଷ୍ଟ କରାଇବ। ଆପଣମାନେ କେଉଁ ପ୍ରୋସେସ୍ରେ ବନାନ୍ତି ଚିକେନଟା କମେଣ୍ଟରେ ଜଣାଇବେ, ଆଉ କେଉଁ ସ୍ପେଶିଆଲ୍ ଇନଗ୍ରିଡ଼ିଏଣ୍ଟ ଆପଣ ୟୁଜ୍ କରନ୍ତି ସେଇଟା କମେଣ୍ଟରେ ଜଣାଇବେ। ଏଇଟା ଆମର ଘର ତିଆରି ଗରମ ମସଲାଟା। ଚିକେନଟାକୁ ଭଲସେ କଷିଦେବା। ଟମାଟର ଦେଇକି ତାକୁ ଭଲସେ କଷିଦେବା। ତାପରେ ଏଇଠି ମୁଁ ଭଜା ଚିକେନ ଗୁଡ଼ା ପକାଉଛି। ଚିକେନକୁ ସେ ମସଲାରେ ଗୋଳେଇକି ତାକୁ ଟିକେ କଷିବା। ଏଠି ଚିକେନ କଷି ହେଇଗଲାଣି। ଏଠି ଭଜା ଆଳୁ ଗୁଡ଼ିକ ପକାଇଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଏଇ ସ୍ୱାଦିଷ୍ଟ ରେସିପି ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।